ମାତା ଲକ୍ଷ୍ମୀଙ୍କୁ ବଶୀକରଣ କରିବା। କେମିତି ବଶୀକରଣ କରିବା ନା, ପ୍ରଥମେ କ'ଣ କରିବା ନା, ଏମିତି ଗୋଟେ ପ୍ଲେନ୍ ପେପର୍ ନେବା। ତା ଦେହରେ ଦେଖ କେମିତି ମୁଁ ଗୋଟେ ଗୋଲ ବୁଲେଇଛି, ଗୋଲ ଗାର। ଏମିତିରେ ଗୋଲ ଗାର ନାଲି ଡଟ୍ ପେନ୍ ଏମିତି ଗୋଲ ଗାର ଆଙ୍କିଦେବା। ତାପରେ କ'ଣ କରିବା? ଲକ୍ଷ୍ମୀଙ୍କର ପ୍ରିୟ ପରଫ୍ୟୁମ୍ ସେ ଧଳା ପେପରରେ ପକାଇଦେବା। ତାପରେ ହାତରେ ଏମିତି, ଡାହାଣ ହାତରେ ଏମିତିରେ ଗୋଲ କାଟିଦେବା। କାଟିକି କ'ଣ କରିବା ନା, ତାପରେ ଏମିତି ରଖିଦେବା। ତାପରେ କ'ଣ କରିବା ନା, ଆମେ ଲକ୍ଷ୍ମୀଙ୍କର ଯେଉଁ ମନ୍ତ୍ରଟି ପଢ଼ିବା। କ'ଣ ସେ ମନ୍ତ୍ରଟି ପଢ଼ିବା ନା, ତ୍ରୈଲୋକ୍ୟ ପୂଜିତେ ଦେବୀ କମଳେ ବିଷ୍ଣୁ ବଲ୍ଲଭେ, ଯଥା ତ୍ୱಂ ସୁସ୍ଥିରା କୃଷ୍ଣେ ଯଥା ଭବ ମହିସ୍ଥିରା, ଈଶ୍ୱରୀ କମଳା ଲକ୍ଷ୍ମୀ ଚଞ୍ଚଳା ଶ୍ରୀହରିପ୍ରିୟା, ଦ୍ୱାଦଶ ଶୈତାନୀ ନାମ୍ନାନି ଲକ୍ଷ୍ମୀ ସମ୍ପୂଜ୍ୟ ଯଃ ପଠେତ୍, ସ୍ଥିର ଲକ୍ଷ୍ମୀ ଭବେ ଭବେତସ୍ୟ ପୁତ୍ର ଦାରିଦ୍ର୍ୟାଭି ସହ। ଏଇ ମନ୍ତ୍ରଟି ପଢ଼ିବା 7 ଥର। ପ୍ରତ୍ୟେକ ଶୁକ୍ରବାର ଦିନ ଏଇ ପୂଜାଟି କଲେ ନିଶ୍ଚିନ୍ତ ଆମେ ସ୍ଥିର ଲକ୍ଷ୍ମୀ ପ୍ରାପ୍ତି ପାଇବା।